ଶିଳ୍ପାନ୍ତ ଅଞ୍ଚଳରେ ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନରେ ଅନିୟମିତତା। ବର୍ଷ ବର୍ଷ ଧରି ହିତାଧିକାରୀମାନଙ୍କୁ ମିଳୁନି ଭତ୍ତା ଟଙ୍କା, ଯାହାଦ୍ୱାରା ଏ ବ୍ୟାଙ୍କରୁ ସେ ବ୍ୟାଙ୍କ, ପଞ୍ଚାୟତଠାରୁ ନେଇ ବିଡିଓଙ୍କ ପାଖକୁ ବୁଲି ବୁଲି ନୟାନ୍ତ ହେଲେଣି ଭତ୍ତା ହିତାଧିକାରୀ। ଏଥିରୁ ଦିବ୍ୟାଙ୍ଗ ଏବଂ ପାରାଲିସିସ୍ ରୋଗୀ ମଧ୍ୟ ବାଦ୍ ପଡ଼ିନାହାନ୍ତି। ଠିକ୍ ସମୟରେ ଭତ୍ତା ନ ପାଇବା କାରଣରୁ ଔଷଧପତ୍ର ଖର୍ଚ୍ଚଠାରୁ ଆରମ୍ଭ କରି ଦୈନନ୍ଦିନ ବ୍ୟବହାର୍ଯ୍ୟ ସାମଗ୍ରୀ କିଣିବା ନିମନ୍ତେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି ବୃଦ୍ଧ ବୃଦ୍ଧା, କି ଆଠ ମାସ ତ କି ଏକ ବର୍ଷ ଧରି ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ। ଅନ୍ୟପକ୍ଷରେ ରାଜ୍ୟ ସରକାର ଟଙ୍କା ଦେଉନାହାନ୍ତି କି କିଏ ଖାଇଦେଉଛି ତାହା ବି ସନ୍ଦେହଜନକ ବୋଲି କହିଛନ୍ତି ହିତାଧିକାରୀ। ଶେଷରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ହିତାଧିକାରୀ। ସରପଞ୍ଚ ପାଖକୁ ଗଲୁ, ଆରି ସେ ଗାରାମ ସାହେବ ପାଖକୁ ଗଲୁ, ସମସ୍ତେ ବ୍ଲକ ସେ ପଞ୍ଚାୟତକେ ଗଲୁ, ବ୍ଲକକେ ଗଲୁ, ବ୍ୟାଙ୍କକୁ ଗଲୁ, ପୋଷ୍ଟ ଅଫିସକେ ଗଲୁ, ଏବେ କଲେକ୍ଟର ଆଜ୍ଞା ପାଖକୁ ଆମେ ଆଇଛୁ। ନମସ୍କାର, ମିଳିବ କି ନ ମିଳିବ କି ଜାଣି ହେବାର ନାହିଁ। କିଏ ଜାଣେ ଆଜ୍ଞା, ମିଳୁନାହାନ୍ତି, ବର୍ଷେ ହେଲାନି ପଇସା, କାମ ନାହିଁ, ଦାମ ନାହିଁ, ବର୍ଷେ ଖଣ୍ଡେ ହେଲାନି ପଇସା ମିଳୁନାହିଁ। କ'ଣ ଖାଇବି, କ'ଣ ପିନ୍ଧିବି, ଘରେ ବି ଅସୁବିଧା, ସବୁବେଳେ ଖାଉଛି, ମୁଣ୍ଡ ବଥା, ପେଟ ବଥା, ନହେଲେ ବାନ୍ତି, ନହେଲେ ଖାସ, ନହେଲେ ହାତ ଗୋଡ଼ ବଥା, ଜ୍ୱର, କ'ଣ ଆର କହିବି ସରକାରକୁ, ଆଉ ସେ ତ ଦେଉନାହାନ୍ତି। ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କର ଖାମଖିଆଲି ମନୋଭାବ ଯୋଗୁଁ ଦୁର୍ଦ୍ଦଶା ଭୋଗୁଛନ୍ତି ଦୁର୍ଗମ ଉପାନ୍ତ ଅଞ୍ଚଳର ଭତ୍ତାଭୋଗୀ ହିତାଧିକାରୀ। ତିନୋଟି ଗ୍ରାମରେ 30 ହିତାଧିକାରୀ ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ। ଦେଓପୁର ଗ୍ରାମର ବିମଲା ହୁଇକା ପାରାଲିସିସ୍ ରୋଗରେ ପୀଡ଼ିତ, ତାଙ୍କ ସ୍ୱାମୀ ମଧ୍ୟ ରୋଗଗ୍ରସ୍ତ, ନିଜର ବୋଲି କେହି ନାହାନ୍ତି, ଯାହାଦ୍ୱାରା ସେ ଏବେ ନିଜ ଭାଇଙ୍କ ପାଖରେ ଆଶ୍ରୟ ନେଉଛନ୍ତି। ସେହିପରି ବନମାଳୀ ହିକାଙ୍କ ସମାନ ସ୍ଥିତି, ଏବଂ ଭାନୁ ସାମ୍ବଲଙ୍କ ସ୍ୱାମୀଙ୍କର ଦୀର୍ଘଦିନ ତଳୁ ମୃତ୍ୟୁ ହୋଇଥିବା ପରେ ସନ୍ତାନ ସନ୍ତତି ମଧ୍ୟ କେହି ନାହାନ୍ତି। ଏମାନଙ୍କର ଏକମାତ୍ର ସାହାଭରସା ଭତ୍ତା ଟଙ୍କା, ଯାହା ଆଠ ମାସରୁ ଉର୍ଦ୍ଧ୍ୱ ହେବ ମିଳେ ନାହିଁ। ଯଦିଓ କିଛି ଭତ୍ତା ପାଉନାହାନ୍ତି, ଆମେ ଦେଖିବାକୁ ପାଇଲୁ ସେମାନଙ୍କୁ 2-3 ଆକାଉଣ୍ଟ ନମ୍ବର କରିଦେଇଛନ୍ତି, ଏବଂ ଆଧାର ଲିଙ୍କେଜ୍ ଗୋଟେ ନମ୍ବର କହିଛି, ଯେଉଁ ନମ୍ବରରେ ଆଧାର ଲିଙ୍କେଜ୍ ହେଇଛି ସେ ନମ୍ବରକୁ ଏଇଟା ଚାଲିଯାଇଛି। ଆମେ ଗତକାଲି ଆମର ଷ୍ଟାଫ୍କୁ ପଠାଇଥିଲୁ, ସେ ସର୍ଟ ଆଉଟ୍ ହେଇଯିବ, ଆଜି ତ ଛୁଟି ଅଛି, କାଲି ବା ପରଦିନ ସୁଦ୍ଧା ସେସବୁ ସର୍ଟ ଆଉଟ୍ ହେଇଯିବ, ସେମିତି କିଛି ବିଶେଷ ପ୍ରୋବ୍ଲେମ୍ ନାହିଁ। ଏସବୁ ଘଟଣା ସମ୍ପର୍କରେ ବିଡିଓଙ୍କୁ ପଚାରିବାରୁ ବିଡିଓ ନିଜର ଦୋଷ ଦୁର୍ବଳତା ଲୁଚାଇବାକୁ ଯାଇ ସବୁ ଦୋଷ ହିତାଧିକାରୀଙ୍କର ବୋଲି ସଫେଇ ଦେଇଛନ୍ତି। ଉପାନ୍ତ ଦୁର୍ଗମ ଅଞ୍ଚଳରେ ଭତ୍ତା ବଣ୍ଟନରେ ଅନିୟମିତତା, ଖେଦାପଡ଼ା ପଞ୍ଚାୟତର 30 ଭତ୍ତା ହିତାଧିକାରୀ ବର୍ଷ ବର୍ଷ ଧରି ଭତ୍ତା ନ ପାଇ ଶେଷରେ ବାଧ୍ୟ ହୋଇ ଭେଟିଲେ ଜିଲ୍ଲାପାଳଙ୍କୁ। ତେବେ ଦେଖିବାକୁ ବାକି ରହିଲା କେବେ ଜିଲ୍ଲାପାଳ ଏମାନଙ୍କର ଦୁଃଖ ଦୁର୍ଦ୍ଦଶା ଦୂର କରୁଛନ୍ତି, ଆଉ ସେମାନଙ୍କୁ ଭତ୍ତା ଯୋଗାଇ ଦେଉଛନ୍ତି। ରାୟଗଡ଼ାରୁ କ୍ୟାମେରା ପର୍ସନ ନିର୍ବାଣ ସହ ମୃତ୍ୟୁଞ୍ଜୟ ନନ୍ଦ, ଅର୍ଗସ୍ ନ୍ୟୁଜ୍।